से काम कर गवर्नमेंट काम ना निज गाँ वाला मिसिक कर ଆପଣ ଟିକେ କହିବେ କି ଦୁଇ ପଦ? ହଁ କାହିଁକି ଆମେ ଆମର ଖୋର୍ଦ୍ଧାଖୋର୍ଦ୍ଧି ଗ୍ରାମର ୱାର୍ଡ଼ ମେମ୍ବର ଯାଇକରି ପଞ୍ଚାୟତ ଅଫିସରେ କେତେ ଥର କମ୍ପ୍ଲେନ୍ କଲା ଯେଉଁଠି ଆମର ଜରୁରୀ କାମ ସେଇଠି କାମ ନ ହେଇକରି କେଉଁଠି ପାହାଡ଼ ପର୍ବତରେ ରାସ୍ତା ନଥିବା ରାସ୍ତା କରି ସବୁ ପୋଲ୍ସ ବିଲ୍ ମାନେ ଉଠେଇ ଖାଇଯାଉଛନ୍ତି ନା ଏ ଯେମିତି ଜରୁରୀ କାମ ଏଇଠି ଆମର ଖୋର୍ଦ୍ଧାଖୋର୍ଦ୍ଧି କମରି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ମାନେ ଖାଲି ପାଦରେ ବି ଚାଲିଯିବାଟା କମରି ଲୋକ ତ ବାଇକ୍ ସେ ଅଧା ରାସ୍ତାରେ ବାଇକ୍ ଛାଡ଼ି ଦେଇକି ପଳେଇ ଆସୁଛନ୍ତି ଚାଲି ଚାଲିକି ଆଉ ସେଥିପାଇଁ ଆମେ ବାଧ୍ୟ ହେଇକରି ଆଉ ସକାଳେ ଯେତିକି ଆମର ଗୋବର ପକାଇବା ପାଇଁ ସେତିକି ଆମର ଏ ଗୋବର ଗଦା ଯାକ ସେଇଟା ସବୁ ମା ମାନେ ସବୁ ଦିନକୁ ସବୁ ଲାଗବାରୁ ସବୁ ଆମେ ବହୁତ କାହାକୁ କହିଲୁ ସରପଞ୍ଚକୁ କହିଲୁ ଚେୟାରମ୍ୟାନ୍କୁ କହିଲୁ ଏମ୍ଏଲ୍କୁ କହିଲୁ ଏମ୍ଏଲ୍ ତ ଆମର କାମ କିଛି କରୁନାହିଁ ସେଟା ପାଇଁ ବୋଲି ଆମେ ବାଧ୍ୟ ହେଇକି ଗାଁର ସମସ୍ତେ एकजुट ହେଇକିରି ଏଇଟା କାମ କରିବାକୁ ବାଧ୍ୟ ହେଲା।